24 ବର୍ଷର ବିକାଶ କଥା ଉଠାଇ ବିଜେଡିକୁ ଧର୍ମେନ୍ଦ୍ରଙ୍କ ଜୋରଦାର ଆଟାକ୍ କହିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ ନିର୍ଣ୍ଣୟ ନେବେ ଓଡ଼ିଶାବାସୀ ଭଡ଼ାଟିଆ ମହାଦ୍ରୁମ ଗୁମସ୍ତାର ସାର୍ଟିଫିକେଟ୍ କାହାକୁ ଦରକାର ନାହିଁ ଅପାରଗତା ଓ ଦୁର୍ନୀତିଗ୍ରସ୍ତଙ୍କୁ ଶାସନ ଗାଦିରୁ ହଟାଇବେ ରାଜ୍ୟବାସୀ ଏଥର ଓଡ଼ିଶାର ସେବା କରିବାର ସୁଯୋଗ ପାଇବ ବିଜେପି ରେଡ଼ାଖୋଲ ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ମହାପାତ୍ରଙ୍କ ନାମାଙ୍କନ ଶୋଭାଯାତ୍ରାରେ ସାମିଲ ହେଲେ ଧର୍ମେନ୍ଦ୍ର ପ୍ରଧାନ ବିଶାଳ ରୋଡ୍ ଶୋ କରି ଡବଲ ଇଞ୍ଜିନ୍ ସରକାର ଆଣିବା ପାଇଁ ପଦ୍ମଫୁଲରେ ଭୋଟ୍ ଦେବାକୁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଏହି ଅବସରରେ ଗୁମସ୍ତାଙ୍କୁ ଟାର୍ଗେଟ୍ କରି ସେ କହିଛନ୍ତି ଓଡ଼ିଶାରେ କିଏ ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶା ଲୋକ ନିଜେ ବାଛିବେ 4.5 କୋଟି ଲୋକ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭରସା କରି ଓଡ଼ିଆ ଲୋକଙ୍କୁ ହିଁ ନିର୍ବାଚିତ କରିବେ ପଛପଟୁ ପଶି ଆସି ନେତା ହେବାକୁ ଯୋଜନା କରୁଥିବା ଗୁମସ୍ତାର ସାର୍ଟିଫିକେଟ୍ ଦରକାର ନାହିଁ ଗୁମସ୍ତା ଜଣେ ଭଡ଼ାଟିଆ ମହାଦ୍ରୁମ ମୋ ଦଳ ଗୋଟେ ଛୋଟିଆ କାର୍ଯ୍ୟକର୍ତ୍ତା ମୁଁ ଗୁରୁଜୀ ମୂଷା ସିଏ ଜଣେ ଭଡ଼ାଟିଆ ମହାଦ୍ରୁମ ମୋର କିଛି ଉତ୍ତର ଦେବାର ନାହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହବ ଓଡ଼ିଶାର ସେଟା ଓଡ଼ିଆ ଲୋକମାନେ ନିର୍ଣ୍ଣୟ କରିବେ 4.5 କୋଟି ଓଡ଼ିଆ ଲୋକ ପ୍ରଧାନମନ୍ତ୍ରୀଙ୍କୁ ଭରସା କରିକି ଓଡ଼ିଆ ଲୋକକୁ ହିଁ ନିର୍ବାଚିତ କରିବେ ଯିଏ ଚାହିଁବେ ଓଡ଼ିଆ ଲୋକ ମହାପ୍ରଭୁଙ୍କ ଆଶୀର୍ବାଦ ଯାହା ପରେ ରହିବ ଓଡ଼ିଆ ଲୋକ ଯାହାକୁ ଚାହିଁବେ ସିଏ ହବ ଏ ଭଡ଼ାଟିଆର ସାର୍ଟିଫିକେଟ୍ କାହାକୁ ଦରକାର ନାହିଁ ସେପରି 24 ବର୍ଷ ଶାସନରେ କ'ଣ ବିକାଶ କରିଛ ବୋଲି ପ୍ରଶ୍ନ କରି ବିଜେଡି ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ସେ କହିଛନ୍ତି ସ୍କୁଲରେ ଖାଲି ରଙ୍ଗ ମାରି ଶିକ୍ଷାର ବିକାଶ ମିଛ ଡିଣ୍ଡୁମ ପିଟୁଥିବା ବେଳେ ଅନେକ ସରକାରୀ ସ୍କୁଲରେ ନାହାନ୍ତି ଆବଶ୍ୟକ ଶିକ୍ଷକ କ୍ଷମତାସୀନ ବିଜେଡି ସରକାର ମୂଳ ପ୍ରଶ୍ନର ଉତ୍ତର ନ ଦେଇ କେବଳ ଯୁକ୍ତି ବାଢୁଛନ୍ତି ଏଥର ନିର୍ବାଚନରେ ପିଇବା ପାଣି ଜଳସେଚନ ଚିକିତ୍ସା ସେବା ଶିକ୍ଷାର ସୁବ୍ୟବସ୍ଥା ମହିଳାଙ୍କ ସୁରକ୍ଷା ମୁଖ୍ୟ ପ୍ରସଙ୍ଗ ହୋଇଛି ଓବିସିଙ୍କୁ ସାମ୍ବିଧାନିକ ଅଧିକାର ପ୍ରଦାନ ଆଦିବାସୀଙ୍କ ସୁରକ୍ଷା ଓ ବଞ୍ଚିତ ବର୍ଗ ସମ୍ମାନ ପାଇଁ ଲଢ଼ିବ ବିଜେପି ପ୍ରମୁଖ ବିଷୟ ହେଲା ଆଦିବାସୀମାନଙ୍କର ଧନ ଜୀବନର ସୁରକ୍ଷା ପ୍ରମୁଖ ବିଷୟ ହେଲା ଓବିସିକୁ ତାର ନ୍ୟାଯ୍ୟ ଅଧିକାର ମିଳିବା ପ୍ରମୁଖ ବିଷୟ ହେଲା ଦଳିତ ସମାଜକୁ ସମ୍ମାନ ମିଳିବା ବଞ୍ଚିତ ବର୍ଗକୁ ସୁରକ୍ଷା ମିଳିବ ଏଗୁଡ଼ିକ ଆଜି ଏ ଅଞ୍ଚଳରେ ପ୍ରମୁଖ ବିଷୟ ହୋଇଛି ସମ୍ବଲପୁରର ପୁରା ଲୋକସଭାରେ ସାରା ଓଡ଼ିଶାରେ ଗୋଟିଏ ପରିବର୍ତ୍ତନର ବଡ଼ ଲହର ଦେଖାଦେଇଛି ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଆସ୍ଥା ବଢ଼ୁଛି ଏହା ପୂର୍ବରୁ ସମ୍ବଲପୁରଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାଭିମାନ ସମ୍ବଲପୁର ଦ୍ୱାରା ଆୟୋଜିତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ ମାନବ ସମାଜରେ ସ୍ୱାଭିମାନ ସହ ସେବା ମନୋଭାବ ତିଆରି କରିବାରେ ଏହି ସଂଗଠନ ପ୍ରେରଣାର ସ୍ରୋତ ହେଉ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ସମ୍ବଲପୁରରୁ ମଳୟ ହୋଇ ରେଡ଼ାଖୋଲରୁ କାଳୁଚରଣ ସାହୁ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି ଆପଣ ସେଥିପାଇଁ ବିବ୍ରତ କି ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ ଗୋଠପାଟଣା ଭୁବନେଶ୍ୱର ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ